శ్రీ మాతా శరణం నమ శ్రీ అరవింద శరణం నమ ఉపస్థిత సమస్త మాతృ సంతాన ଏଠି ଯେଉଁ ପ୍ରଶ୍ନ ଆସିଛି, କିଛି ଲୋକ ଜୀବନ ସାରା ଭଲ କର୍ମ କରିବା, ଅନ୍ୟକୁ ସାହାଯ୍ୟ ସହଯୋଗ କରିବା, ଏପରିକି ଆଧ୍ୟାତ୍ମିକ କାର୍ଯ୍ୟରେ ସମୟ ବିନିଯୋଗ କରିବା ଦେଖାଯାଏ। ମାତ୍ର ଅନେକ ସମୟରେ ଦୁଃଖ କଷ୍ଟ ଭିତରେ ସେମାନେ ଜୀବନ ଅତିବାହିତ କରୁଛନ୍ତି କାହିଁକି? ପ୍ରଶ୍ନଟା ଉଠିଲେ, କିଛି ଲୋକ ଜୀବନ ସାରା ଭଲ କର୍ମ କରିବା, ଅନ୍ୟକୁ ସାହାଯ୍ୟ ସହଯୋଗ କରିବା, ଏପରିକି ଆଧ୍ୟାତ୍ମିକ କାର୍ଯ୍ୟରେ ସମୟ ବିନିଯୋଗ କରିବା ଦେଖାଯାଏ। ଆଉ ଥରେ ପ୍ରଶ୍ନଟା କରୁଛି, କିଛି ଲୋକ ଜୀବନ ସାରା ଭଲ କର୍ମ କରିବା, ଅନ୍ୟକୁ ସାହାଯ୍ୟ ସହଯୋଗ କରିବା, ଏପରିକି ଆଧ୍ୟାତ୍ମିକ କାର୍ଯ୍ୟରେ ସମୟ ବିନିଯୋଗ କରୁଥିବା ଦେଖାଯାଏ। ମାତ୍ର ଅନେକ ସମୟରେ ଦୁଃଖ କଷ୍ଟ ଭିତରେ ଜୀବନ ଅତିବାହିତ କରୁଛନ୍ତି କାହିଁକି? ପ୍ରଥମ କଥା ହେଲା, ଯେଉଁମାନେ ଭଲ କାମ କରିବାକୁ ବାହାରନ୍ତି, ଭଗବାନ ସେମାନଙ୍କୁ ପ୍ରଥମେ ଶୁଦ୍ଧ କରନ୍ତି। ଏ ଶୁଦ୍ଧ ପ୍ରକ୍ରିୟାଟି ହେଉଛି କଷ୍ଟକର। ମୁଁ ଭଲ କାମ କରିବା ପାଇଁ ମୋତେ ପ୍ରଥମେ ମୋ ଭିତରେ ଭଲ କାମ କରିବା ପାଇଁ ଇଚ୍ଛା ହେଲା। ମୁଁ ଯଦି ପେସେଣ୍ଟକୁ ଟ୍ରିଟମେଣ୍ଟ କରିବାକୁ ଚାହିଁବି, ଡାଇରେକ୍ଟ ଟ୍ରିଟମେଣ୍ଟ କରିବି ନା ମୋତେ ଗୋଟେ କଷ୍ଟକର ପ୍ରକ୍ରିୟା ଦେଇକି MBBS ପର୍ଯ୍ୟନ୍ତ ଯିବାକୁ କ'ଣ କରିବାକୁ? ମୁଁ ଯଦି ଯୁଦ୍ଧ କରିବାକୁ ଯିବି, ଡାଇରେକ୍ଟ ଯୁଦ୍ଧ କରିବି ନା ମିଲିଟ୍ରି ଟ୍ରେନିଂ ଭିତରେ ଦେଇକି ଯିବି? ତେଣୁ ତମେ ଯଦି ସତ୍ୟର କାମ କରିବାକୁ ଚାହୁଁଛ, ସେଇଟା ଗୋଟେ ଯୁଦ୍ଧ। ସମଗ୍ର ବିଶ୍ୱ ମିଥ୍ୟାରେ ରହିଛି, ସେ ଭିତରେ ତମେ ସତ୍ୟର ଯୁଦ୍ଧ କରିବ, ବିନା ପ୍ରସ୍ତୁତିରେ ଯୁଦ୍ଧ କରିବ। ସେ ଟ୍ରେନିଂଟା ହେଉଛି ତମ ପାଇଁ କଷ୍ଟ, ଯେଉଁଟାକି ସମସ୍ତେ ପଚାରନ୍ତି, ଆମେ ଭଲ କାମ କରିବା ଯାଉଛେ, ଆମ ଜୀବନରେ କାହିଁକି ଦୁଃଖ ଆସୁଛି? ଦୁଃଖ ଆସୁନି, ସେଇଟା ହେଉଛି ତମ ଟ୍ରେନିଂ ପ୍ରୋଗ୍ରାମ। ଶ୍ରୀ ଅରବିନ୍ଦ ଗୋଟେ ଗପଟ ଲେଖିଛନ୍ତି, ସେ ଗପରେ ଜଣେ ଗରିବ ଲୋକ, ସିଏ ଶ୍ରୀକୃଷ୍ଣଙ୍କୁ ମନେ ମନେ ଅଭିମାନ କରି କମ୍ପ୍ଲେନ୍ କରୁଛି ଯେ ତମେ ହଉଛ ନାଟର ଗୋବର୍ଦ୍ଧନ, ମୁଁ କେତେ ନିରୀହ ଲୋକ, ନଥିବା କଷ୍ଟ ପାଉଛି, ବେଳେ ବେଳେ ଖାଇବାକୁ ମିଳୁନି। କିନ୍ତୁ ଆମ ଗାଁର ଜମିଦାର, ସେ ନଥିବା ଖରାପ କାମ କରୁଛି, କିନ୍ତୁ କେତେ ଆରାମରେ ଅଛି, ତାର କେତେ ସମ୍ପତ୍ତି ସେ ନିଜେ ଜାଣିନି। ଏଇଟା ତୋର ସବୁ ନାଟ, ତୁ ସେଥିପାଇଁ ଦେଖାଯାଉନି, ଦେଖାଗଲେ ତତେ ସୁପ୍ରିମକୋର୍ଟ ଛାଡ଼ିବନି, ଯାହା ଯାହା କରୁଛୁ ନନ୍ ଭେଲେବୁଲ ୱାରେଣ୍ଟରେ ବୋଲି। ତୁ ଯଦି ମୋତେ ଥରେ ଦେଖାଯାଇଥାନ୍ତୁ, ତାହେଲେ ପାନ୍ନା ଦେଇଥାନ୍ତୁ। ଏମିତି ଭାବି ଭାବି ଶୋଇପଡ଼ିବ, ଶୋଇବା ପରେ ସ୍ୱୟଂ ଶ୍ରୀକୃଷ୍ଣ ସ୍ଥାନ ଶିଶୁ ରୂପରେ ଆସୁଛନ୍ତି। ଶ୍ରୀକୃଷ୍ଣ ଗୋଟେ ଚିହ୍ନି ହେଉଛି, କାରଣ ତାଙ୍କର ଆଇଡେଣ୍ଟିଟି କାର୍ଡ କ'ଣ, ମରୁପୃଥ ଗୋଟେ ଲାଗିଛି, ପାୟଲ ଝୁନଝୁଣ ହେଉଛି, ସେ ଆସୁଛନ୍ତି। ତେଣୁ ଇଏ ଚିହ୍ନିଲେ ଯେ ଶ୍ରୀକୃଷ୍ଣ ବୋଲି, କହିଲେ ତମେ କୁଆଡ଼େ? ଶ୍ରୀକୃଷ୍ଣ କହୁଛନ୍ତି ମୁଁ ଦୁଇ ଜଣଙ୍କ ପାଖକୁ ଆସେ, ଜଣେ ଯିଏ ଭକ୍ତି କରେ, ଆରାଧନା କରେ, ପ୍ରେମ କରେ ତା ପାଖକୁ ଆସେ, ଆଉ ଯିଏ ବି ମୋ ସହିତ ଯୁଦ୍ଧ କରିବାକୁ ଚାହେଁ ତା ପାଖକୁ ଆସେ। ଆଉ ତୁ ଏଇ କିଛି ସମୟ ପୂର୍ବରୁ ପାନେ ଦେବୁ ବୋଲି କହୁଥିଲି, ସେଥିପାଇଁ ଆସିଛି। ସେ କହିଲେ ଏଠି ମଧ୍ୟ ତୋର ଲୀଳା ଲକ୍ଷ ମାୟା ଜାଲ ରଖିଦେଲୁ, ଯୁଦ୍ଧ କରିବା ରୂପରେ ଆସିଛୁ, ତତେ ଦେଖିଲେ କାଠିବା ପାଇଁ ଇଚ୍ଛା ହେଉଛି, ଗେଲ କରିବାକୁ ଇଚ୍ଛା। ଏଇଭଳିଆ ମାୟା କରିକି ଲୋକମାନଙ୍କୁ ଠକୁଛୁ, କିନ୍ତୁ କୌଣସି ପ୍ରଶ୍ନର ଉତ୍ତର ମୋ ପ୍ରଶ୍ନର ଉତ୍ତର ତୋତେ ମୁଁ ଜାଣିଛି। ମୁଁ ଯଦି ପଚାରିବି ମୋ ଭଳି ନିରୀହ ଲୋକ କାହିଁକି କଷ୍ଟ ପାଉଛି, ତାର ଉତ୍ତର ତୁ ଦେଇପାରିବି। ମୁଁ ଯଦି ପଚାରିବି ଆମ ଗାଁର ଜମିଦାର କାହିଁକି ଏତେ ଆରାମରେ ଅଛି, ତାର ଉତ୍ତର ଦେଇପାରିବ। ଆଉ ତୁ ଯେଉଁ ଉତ୍ତର ଦେବୁ ମୁଁ ଜାଣିଛି, ସେଇଟା ବି ଗୋଟେ ମାୟା ନା କ'ଣ? ମୋତେ କହିବୁ ପୂର୍ବଜନ୍ମ ପରଜନ୍ମ କଥା କହିବୁ, ତୁ ଗତ ଜନ୍ମରେ ଖରାପ କାମ କରିଥିଲୁ ତାର ଫଳ ଏବେ ଭୋଗ କରୁଛୁ, ମୁଁ ସେଟା ଅଛି କି ନାହିଁ ଜାଣିନି ଗତ ଜନ୍ମ, ଆଉ ଏବେ ଯେଉଁ ଭଲ ଅଛୁ ଆର ଜନ୍ମରେ ପାଇବି କି ନାହିଁ ଜାଣିନି, ଏମିତି କରି ଠକୁଛୁ। ଆଉ ମୁଁ ଯଦି ତା ବିଷୟରେ ପଚାରିବି, ତୁ କହିବୁ ଗତ ଜନ୍ମରେ ସେ ଭଲ କାମ କରିଥିଲା ଏବେ ଉପଭୋଗ କରୁଛି, ଆଉ ଏ ଜନ୍ମରେ ଯେଉଁ ଖରାପ କାମ କରୁଛି ଆର ଜନ୍ମରେ ଭୋଗିବ। ଆଚ୍ଛା ମୁଁ ଯଦି ଗତ ଜନ୍ମରେ ଏତେ ଖରାପ ଥିଲି, ଏ ଜନ୍ମରେ କେମିତି ଭଲ ହେଇଗଲି? ସେ ଯଦି ଗତ ଜନ୍ମରେ ଏତେ ଭଲ ଥିଲା, ଏ ଜନ୍ମରେ କେମିତି ଏତେ ଖରାପ ହେଇଗଲା? ଏସବୁ ତ ନାଟ, ଆଉ କିଛି ନାହିଁ, ନହେଲେ ତୋର ଟିକେ ପଚାରନ୍ତିନି, ଇଆଡ଼େ ସିଆଡ଼େ ସବୁ ହଲେଇ ଦେଉଛି, ତାକୁ ସମସ୍ତେ ଗୁହାରି କରି ଡାକୁଛନ୍ତି, ଏଇଟା ହେଉଛି ତୋର କାମ। ଶ୍ରୀକୃଷ୍ଣ କହିଲେ ମୁଁ ବି ତୋତେ କହିବା ପାଇଁ ଆସିନି, ମୁଁ ତୋତେ ଦେଖିବା ପାଇଁ।
ତା ମୁଣ୍ଡ ଉପରେ ହାତ ଦେଇଦେଲେ। ହାତ ଦେଲା ପରେ ସୂକ୍ଷ୍ମ ଶରୀର ଦୁଇ ଜଣଙ୍କ ଶ୍ରୀକୃଷ୍ଣଙ୍କର ଆଉ ସେଇ ଲୋକଟିର ଦୁଇ ଜଣଙ୍କର ସୂକ୍ଷ୍ମ ଶରୀର ସେଇ ଜମିଦାରଙ୍କ ପାଖକୁ ଯାଇଛି। ଜମିଦାର ଏମାନଙ୍କୁ ଦେଖିପାରୁନି, କିନ୍ତୁ ଏମାନେ ତାକୁ ଦେଖିପାରୁଛନ୍ତି, ଖାଲି ବାହାର ଦେଖିପାରୁନାହାନ୍ତି, ତା ଭିତର ଅବସ୍ଥା ବି ଦେଖିପାରୁଛନ୍ତି, ଅନ୍ତର୍ଦୃଷ୍ଟିରେ ଖୋଲିନି। ବର୍ତ୍ତମାନ ସେ ବାହାରେ ସିନା ସମସ୍ତଙ୍କୁ ଡାଇରେକ୍ସନ୍ ଦେଉଛି, ଏଇଟା କର ସେଇଟା କର, ଲୋକ ଆସିକି ତାକୁ ମୁଣ୍ଡିଆ ମାରୁଛନ୍ତି, ବହୁତ କିଛି ଚାଲିଛି, କିନ୍ତୁ ଭିତରେ ତାର କୋଷ ସବୁ ଟାଣି ଉଠାରେ ଛିଡ଼ି ଯାଉଛି। ଟେନସନ୍ ଟେନସନ୍ରେ ପୁରା ସେ ପାଞ୍ଚଜଣ ବସିପାରୁନି, କାହିଁକି ନା ତାର ଅମାପ ସମ୍ପତ୍ତି, ତା ପୁଅ କ'ଣ ମଦ ପିଇକି ବୁଲିଲାଣି, ତା ଝିଅ ଆଉ କ'ଣ କଲାଣି, ପୋଲିସ ଚୋର ଆସିଲାଣି, କ'ଣ ନେଇଗଲାଣି, ଏସବୁକୁ ନେଇକି ତାର ମୁଣ୍ଡ କାମ କରୁନି। ଏୟାର କଣ୍ଡିସନ୍ ରୁମ୍ରେ ଝାଳ ବୋହିଯାଉଛି, ରାତିରେ ଶୋଇପାରୁନି, ଟିକେ ଯଦି କୁକୁର ଉଠିଲା ଉଠି ପଡ଼ିଲା, ପାଞ୍ଚ ମିନିଟ୍ ଶୋଇପାରୁ, ଇଏ ମନେ ମନେ ଭାବିଲା ୟା ତ ମୁଁ ଭଲରେ ଅଛି, ମୁଁ ଯଦି ସନ୍ଧ୍ୟା ପାଞ୍ଚଟାରେ ଶୋଇଛି, ସକାଳ ଆଠଟାରୁ ବଢ଼ିଆ ନିଦ ହେଉଛି, ଇଏ ତ ମୋର ବି ଖରାପ ଅବସ୍ଥା ରହିଲି। ସେତେବେଳେ ଶ୍ରୀକୃଷ୍ଣ ତା ପଛରେ ହାତ ମାରି କହିଲେ, ଦେଖ ଖରାପ କାମ କରିକି କେତେ ଆରାମ ରହିଛି, ମୁଁ କ'ଣ ଜାଣିଥିଲି ଭିତରେ ଏତେ କଷ୍ଟ ପାଉଥିବୁ, ଆଉ ତୁ ଜାଣିପାରୁନୁ ମୋତେ ଗାଳି କରୁଛୁ, ତୁ ଦେଖିପାରୁନୁ ଭିତରେ କ'ଣ ଚାଲିଛି, ଜାଣିରଖ ଯଦି ଜଣଙ୍କର ଚେତନା ଖରାପ ଥିବ ସେ କେବେ ଖୁସି ରହିପାରିବ ନାହିଁ, ସବୁ ଥାଇକି ମଧ୍ୟ ଦୁଃଖରେ ରହିବ, ଯଦି ଜଣଙ୍କର ଚେତନା ଠିକ୍ ଥିବ ଶୁଦ୍ଧ ଥିବ ସବୁ ନ ଥାଇକି ମଧ୍ୟ ଖୁସି ରହିବ, ଏଇଟା ହେଉଛି ମୋର ନିୟମ ବୋଲି। ଏଇଟା ତ ମୁଁ ଦେଖିଲି ଏବେ ସେ ଖରାପ ଚେତନାର ଅଛି, ଖରାପ କେତେ କଷ୍ଟ ପାଉଛି ଦେଖିଲି, କିନ୍ତୁ ମୋ ଭଳିଆ ଲୋକ କାହିଁକି, ମୁଁ ତ ଭଲ ଲୋକ, ମୋ ଚେତନା ତ ବହୁତ ଶୁଦ୍ଧ, ମୁଁ କାହିଁକି କଷ୍ଟ ପାଉଛି। ସେ ଶ୍ରୀକୃଷ୍ଣ କହିଲେ ତୁ ଟିକେ ଓଭର ଏଷ୍ଟିମେଟ୍ ନିଜକୁ କରିଦେଉଛୁ, ଅସଲ ଶୁଦ୍ଧ ଚେତନା ଯାହାର ଅଛି ତା ପାଖକୁ ଚାଲ। ପୁଣି ତା ଉପରେ ହାତ ମାରିଲେ, ସେମାନେ ଗୋଟେ ଘଞ୍ଚ ଅରଣ୍ୟ ଭିତରେ ଯାଇ ପହଞ୍ଚିଲେ, ଜଣେ ତପସ୍ୱୀ ତପସ୍ୟା କରୁଛନ୍ତି, ସେଇଠି ତପସ୍ୱୀଙ୍କ ପାଖରେ ସେ ପହଞ୍ଚିଲେ, ସେ କୃଷ୍ଣଙ୍କ ନାମ ଜପ କରୁଛନ୍ତି, ଇଏ ଭିତର ବାହାରେ ଦେଖିପାରୁଛନ୍ତି, ଭିତରେ ଦେଖିଲେ ତାଙ୍କ ପେଟ ଭିତରେ ସାତ ଦିନ ହେଲା ଖାଦ୍ୟ ନାହିଁ। ଶ୍ରୀକୃଷ୍ଣ କହିଲେ ଦେଖ ତମର ଏଇଭଳିଆ ହିଁ ନ୍ୟାୟ, ସେ ତମ ନାମ ନେଇକି ଧରୁଛି ଆଉ କିଛି କରୁନି, ଭିତରେ ଖାଲି କୃଷ୍ଣ କୃଷ୍ଣ କରୁଛି, ତମେ ଟିକେ କମନ୍ ସେନ୍ସ ନେଇ ତା ଖାଇବାକୁ ଦେବନି, ବଡ଼ ବଡ଼ ପୋଷ୍ଟରେ ଏମିତି କମନ୍ ସେନ୍ସ ନଥିବା ଲୋକ ବେଶୀ ଅଛନ୍ତି। ଶ୍ରୀକୃଷ୍ଣ କହିଲେ ତାକୁ ଉଠେଇକି ତମେ ଖୁଆଇଲେ ଦେଖିବ, ଇଏ ଯେତେ ଉଠେଇଲେ ସେ ଉଠୁନି, କୃଷ୍ଣ କୃଷ୍ଣ କରୁ। ତାପରେ ଶ୍ରୀକୃଷ୍ଣ ବଇଁଶୀ ବଜାଉ, ବଇଁଶୀ ବଜାଇବାରୁ ତାଙ୍କର ଧ୍ୟାନ ଭାଙ୍ଗିଲା, ଶ୍ରୀକୃଷ୍ଣ ଥାଳିରେ ଧରିଛନ୍ତି ସମଗ୍ର ପୃଥିବୀର ଯେତେ ସୁସ୍ୱାଦୁ ଖାଦ୍ୟ ସବୁ ଥାଳିରେ ଧରିଛନ୍ତି। ଇଏ ଭାବିଲା ଏକା ସାଙ୍ଗେ ଇମିଡିଏଟଲି ନ ପଚାରି ଖାଇଦେବ, କାରଣ ସାତ ଦିନ ଭୋଗରୁ ଆମେ କ'ଣ କରିଥାନ୍ତି, ତାପରେ ପଚାରିବୁ ତମେ କିଏ ବୋଲି, କାଳେ ପଚାରିବୁ ଲାଭ କାହା ପାଇଁ ହେଇଥିବ, ସେଥିପାଇଁ ପ୍ରଥମେ ଖାଇଦେବ ବୋଲି ଭାବିଲା, ସେଥିରେ ଖାଉନି। ସେ କ'ଣ କଲା, ରଖି ଧରିଲା ଶ୍ରୀକୃଷ୍ଣଙ୍କୁ ଖୁଆଇଲା, କହିଲା ୟାର ବି କମନ୍ ସେନ୍ସ ନାହିଁ, ତୋ ପେଟ ଖାଲି ଅଛି ତାଙ୍କୁ କ'ଣ ଖୁଅ, କିନ୍ତୁ ଦେଖିଲା ତାଙ୍କୁ ଯେତିକି ଖୁଅଉଛି ୟା ପେଟ ପୁରିଯାଉଛି। ରାତିରେ ଲାଗିଲା ତୁ ଶ୍ରୀକୃଷ୍ଣ ପଚାରିଲା ଇଏ କି ଲୀଳା ତମର, ନା ଏଇଟା ହିଁ ମୋ ଲୀଳା, ମୋ ପାଇଁ ଯିଏ ବଞ୍ଚେ ତାର ସମସ୍ତ ଦାୟିତ୍ୱ ନାହିଁ, ସେ ଖୁସିରେ ଅଛି ନା ନା ଦେଖ ବୁଝିଗଲି, ତାହେଲେ ମୋ ଅବସ୍ଥା ନା, ତୁ ନା ଖରାପ ନା ଭଲ, ମଝି ମଝି ଅବସ୍ଥା ଆମେ ସବୁ ନା ନା ଏକ୍ସଟ୍ରିମଲି ଖରାପ ନା ଏକ୍ସଟ୍ରିମଲି ଭଲ, ମଝିରେ ଅଛୁ, ଆଉ ମୋର ଶରଣ ନେଇଛି, ତତେ ମୁଁ ତତେ ଅପରେସନ୍ କରିବିନି, ତ ଭିତରେ ଯେଉଁ ଖାଦ୍ୟ ସବୁ ରହିଛି ସୁନାକୁ ଯଦି ତମେ ନବ ସୁନାରୀ ପାଖକୁ ଆଦମ ହେଇଛି କ'ଣ କରିବ, ନିଆଁରେ ତରଳେଇବ, ହାତୁଡ଼ିରେ ବାଡ଼େଇବ, ଏସିଡ଼ରେ ପୋଡ଼େଇବ, ସେ କହିବ ମୋତେ କାହିଁକି ଏତେ କଷ୍ଟ ଦେଉଛି, ତୁ ଏବେ କିଛି ପଚାରୁନି, ପଚାରିଲି ବୁଝିପାରିବୁନି, ସିମ୍ପଲି ପାଟି ବନ୍ଦ କରିକି ରହ, ଆଉ ଦଶ ଦିନ ପରେ ପଚାରିବ, ଦଶ ଦିନ ପରେ ସେ ପଚାରିବ, ସେ ନିଜକୁ ଦେଖି ଆଶ୍ଚର୍ଯ୍ୟ ହେଇଯିବ, ବୁଝିହେଲା। ତେଣୁ ଜାଣିରଖ ଯେଉଁମାନେ ଭଲ କାମ କରିବା ପାଇଁ ବାହାରୁଛନ୍ତି, ବିଶେଷ କରିକି ଭଗବାନଙ୍କୁ ଆଶ୍ରୟ କରିକି ଯେଉଁମାନେ ବାହାରୁଛନ୍ତି, ଭଲ କାମ ଦୁଇ ପ୍ରକାର, ଗୋଟେ ଅହଙ୍କାରରେ ଭଲ କାମ କରନ୍ତି, ସେଇଟା ପ୍ରକୃତ ଭଲ କାମ ନୁହଁ, ସେଇଟା ଅହଙ୍କାରର କାମ, କିନ୍ତୁ ଭଗବାନଙ୍କୁ ସମର୍ପିତ କରିକି ଖୁସିରେ ଯେଉଁ କାର୍ଯ୍ୟଟି କରାଯାଏ, ଆନନ୍ଦରେ ଯେଉଁ କାର୍ଯ୍ୟଟି କରାଯାଏ, ସେଠୁ କିଛି ପାଇବାର ଆଶା ନଥାଏ, ଏପରିକି ସମ୍ମାନ ପାଇବାର ଆଶା ନଥାଏ। ଆମେ ହୁଏତ ସ୍ୱାର୍ଥ ନଥିବା ଲୋକ ବେଶୀ ଦେଖିଛୁ, କିନ୍ତୁ ସମ୍ମାନ ପାଇବାର ଆଶା ନଥିବା ଲୋକ ବହୁତ କମ୍ ଦେଖୁ। ମନେକର ମନ୍ଦିରକୁ ସେମାନେ ଦେଲେ, ମିନିମମ୍ ତାଙ୍କ ନାଁଟା କେଉଁଠି ରହିବ,
ବାହାଦୁର ମିନିମମ୍ ଦରକାର, କିଛି ଗୋଟେ ଆଇଡେଣ୍ଟିଟି ଦେବା ଦରକାର। ସେଇଟା ବି ନଥାଇକି ଯଦି ତମେ କାମ କଲ ସେଟା ହେଉଛି ଭଗବତ କର୍ମ। ନିଃସ୍ୱାର୍ଥପର ଏବଂ ନିରହଙ୍କାର ଉଦ୍ଦେଶ୍ୟରେ ଯେଉଁ କାର୍ଯ୍ୟ କରାଯାଏ ସେଟା ଭଗବତ କାମ ଆଗକୁ ଯାଏ। ତେଣୁ ତମେ ଯଦି ବିଶେଷ କରିକିରି ଏଭଳି କାମ କରିବାକୁ ଯାଉଛ ତାହେଲେ ପ୍ରସ୍ତୁତ ହେବାକୁ ପଡ଼ିବ ଯେ ତମ ଅପରେସନ ଆରମ୍ଭ। ଡାକ୍ତର ଅପରେସନ କଲେ ଭଲ ଲାଗିବ ନା କଷ୍ଟ ଲାଗିବ? ପଇସା କିନ୍ତୁ ବେଶୀ ଦେଇକି ଆସୁଛ କାହିଁକି? ଆଉ ଥରେ ଅପରେସନ କର, ଏମିତି କଷ୍ଟ ହଉ ବରଂ ଆଉ ଟିକେ ପଇସା ମୁଁ ଅଧିକ ଦେଉଛି ଭଲ କର, କାରଣ ତମେ ଜାଣିଛ ସେ କଷ୍ଟ ପଛରେ ତମର ଦେହ ସୁସ୍ଥ ହେଉଛି। ଠିକ୍ ସେମିତି ଯେଉଁମାନେ ଭଲ କାମ ଉତ୍ତମ କାମ କରିବାକୁ ଚାହୁଁଛନ୍ତି, ବିଶେଷ କରି ନିଃସ୍ୱାର୍ଥପର ନିରହଙ୍କାର କାମ କରିବାକୁ ଚାହୁଁଛନ୍ତି, ସେମାନଙ୍କ ଜୀବନରେ କଷ୍ଟ ଅନିବାର୍ଯ୍ୟ। ସେ କଷ୍ଟକୁ ଆନନ୍ଦରେ ସ୍ୱୀକାର କରିପାରେ, ବହୁତ ଜଣ ଅଛନ୍ତି କଷ୍ଟକୁ ଆନନ୍ଦରେ ସ୍ୱୀକାର କରିପାରନ୍ତି, ସେଟା ଅଲଗା କଥା। କିନ୍ତୁ କଷ୍ଟ ତାଙ୍କ ଜୀବନରେ ଆସିବ, କାରଣ ତାଙ୍କ ଭିତରେ ଯେଉଁ ଖାଦ ସବୁ ରହିଛି ସେସବୁ ବିଭିନ୍ନ ପ୍ରକାର ପ୍ରୋବ୍ଲେମ ଭିତରେ ଦେଇକି ତମକୁ କ୍ରିଟିସାଇଜ୍ କରିବ ଲୋକ। ସେଥିପାଇଁ ସ୍ୱାମୀ ବିବେକାନନ୍ଦ ଲେଖିଲେ, ଯେଉଁମାନେ ସତ୍ୟର କାର୍ଯ୍ୟ କରିବାକୁ ଚାହୁଁଛନ୍ତି ଦେ ହାଭ୍ ଟୁ ପାସ୍ ଥ୍ରୁ ଥ୍ରୀ ଷ୍ଟେଜେସ୍, ତିନୋଟି ଷ୍ଟେଜ୍ ଭିତରେ ଦେଇକି ଯିବେ। ଗୋଟେ ହେଉଛି ରିପର୍କେସନ୍, ଅର୍ଥାତ୍ ପ୍ରବଳ ବିଦ୍ରୋହ। ତାପରେ ତମେ ଯଦି ବିଦ୍ରୋହକୁ ଗୁରୁତ୍ୱ ଦେବ ନାହିଁ ସେଟା କମି କମି ବିରୋଧ, ବିଦ୍ରୋହରେ ମାଡ଼ ଫାଡ଼ ବି ବାଜିପାରେ। ମାଡ଼ ଫାଡ଼ ମାନେ କହି ହେବନି, ତମେ ମହାନ କାମ କରୁଥିବ, ଲୋକମାନେ ତମକୁ କ'ଣ କରିବେ ଠିକ୍ ଠିକ୍ ନାହିଁ। ଥରେ ଜଣେ ଡାକ୍ତର ପେସେଣ୍ଟକୁ ଭଲ ସିନ୍ସିୟରଲି ସେବା କରୁଥିଲା, କିନ୍ତୁ ତା ହାତରେ ଅଛି କି ଲୋକ ମରିବ କି ବଞ୍ଚିବ। ଲୋକ ମରିଗଲେ ଗାଁ ଲୋକ ଆସି ଆଉ ପିଟିଲେ, ପିଟିବା ପାଇଁ ବାହାରିଲା ଆଉ। ସେ ଡାକ୍ତର ଭିତରେ ଦୌଡ଼ିଲା, ପୁରା ଦୌଡ଼ି ନଦୀ ପାର ହେଇକି ଆର ପଟେ ତାଙ୍କର ସେ ଡାକ୍ତର ପୁରା ଷ୍ଟୁଡେଣ୍ଟ, ସେ ଷ୍ଟୁଡେଣ୍ଟ ଘରେ ପଶିଗଲେ। ସେ ତାଙ୍କୁ ରଖିଲେ, କହିଲେ କ'ଣ ହେଲା? ନା ମୁଁ ତୋତେ ଆଜି ଗୋଟେ ନୂଆ ଶିକ୍ଷା ଦେଉଛି। ନା କ'ଣ? ତୁ ପାଠ ପଢ଼ିବୁ ପ୍ଲସ୍ ପହଁରା ବି ଶିଖିବୁ। ଖାଲି ପାଠ ପଢ଼ିଲେ ହବନି, ପାଠ ପଢ଼ିବା ସତ୍ତ୍ୱେ ବି ମାଡ଼ ଖାଇବାର ସମ୍ଭାବନା ଅଛି, ପହଁରା ବି ଶିଖିଛୁ। ମୁଁ ପହଁରା ଶିଖିଲି ବୋଲି ବାରିକି ପଳେଇ ଆସିଲି, ନହେଲେ ସେଠି ମରିଥାନ୍ତି, ବୁଝିହେଲ ନା? ତମେ ଯଦି ଭଲ କାମ କରିବ ବି ତଥାପି ସବୁ ପ୍ରକାର ପରିସ୍ଥିତି ତମକୁ ଆସିପାରେ। ଶ୍ରୀରାମଙ୍କ ଭଳିଆ ଲୋକଙ୍କୁ 14 ବର୍ଷ ବନବାସ ଭୋଗିବାକୁ ପଡ଼ିଲା, ଆମେ ଠାର କି? ତେଣୁ ଏସବୁ ଜିନିଷ ଘଟିବନି। ଏବଂ ଯିଏ ଖରାପ କାମ କରୁଛି ସେ ଜିତିଲା ଭଳିଆ ଲାଗୁଛି କିନ୍ତୁ ହାରି। ତାହା ଆମ ମେଥଡ଼ ହେଲା ଭଗବାନଙ୍କୁ, ଆମ ମେଥଡ଼ ହେଲା ଯିଏ ଅନ୍ୟାୟ କରୁଛି ତାକୁ ଅଟକେଇ ଦେବା, ଅଟକେଇକି ଜେଲ୍କୁ ପଠେଇଦେବା। ଭଗବାନଙ୍କ ମେଥଡ଼ ସେମିତି ନୁହଁ, ଯିଏ ଅନ୍ୟାୟ କରୁଛି ତାକୁ ଅଟକେଇବେନି, କରିବା ପାଇଁ ସୁଯୋଗ ଦେଇଦେଇ ଚାହିଁ ସେ ସୁଯୋଗରେ ଚାହିଁ ହଁ ହାଲିଆ ହେଇକି ଦୁଃଶାସନ ଶାଢ଼ୀ ଟାଣିବାକୁ ଯାଉଛି। ଆମେ ହେଇଥିଲେ କ'ଣ କରିଥାନ୍ତୁ? ଦୁଃଶାସନକୁ ବନ୍ଦ କରେଇ ଦେଇଥାନ୍ତୁ, ହେଇ କ'ଣ କରୁଛୁ? ପୋଲିସ ବାନ୍ଧିକି ତାକୁ ଚାରିଆଡ଼େ ହେଇଗଲେ ନେଇଯାଉ। ଶ୍ରୀକୃଷ୍ଣ କ'ଣ କଲେ? ଆଲୋ କଲେ ଶାଢ଼ୀ ଟାଣି ଟାଣି ହାଲିଆ ହେଇକି ହାରେ, ତୋରି ବାଟରେ ତୁ ହାରି, ତୋ ଶତ୍ରୁତାରେ ତୁ ପଡ଼ିବୁ, ତୋର ଖରାପ ଗୁଣରେ ତୁ ନିଜେ ପଡ଼ିବୁ, ଆଉ କିଏ ପଡ଼ିବୁ? ଏଇଟା ହେଉଛି ଭଗବାନଙ୍କର। ମୋ ଥରେ ମନେ ପଡ଼ୁଛି, ମୁଁ ଚେନ୍ନାଇରେ ଯେତେବେଳେ ପାଠ ପଢ଼ୁଥିଲି, ମୋର ଦୁଇ ଜଣ ସାଙ୍ଗ ଥିଲେ, ସେଟା 84 82 ସମୟ, ଦୁଇ ଜଣ ସାଙ୍ଗ ଥିଲେ। ସେମାନେ ଟ୍ରେନ୍ ଟିକେଟ୍ ଜେନେରାଲ୍ ଟିକେଟ୍ କାଟିଦେଇଛନ୍ତି, ଆଉ ରିଜର୍ଭେସନ୍ ପଚାରିବାକୁ ଗଲେ ଦେଖିଲେ ରିଜର୍ଭେସନ୍ରେ ଗୋଟେ ଜାଗା ନାହିଁ, ଆଉ ସିଟି ବୋର୍ଡ ସିଟ୍ ଅଛି, ତେଣୁ ଜେନେରାଲ୍ କମ୍ପାର୍ଟମେଣ୍ଟରେ ବୁଝିଲି। ଜେନେରାଲ୍ କମ୍ପାର୍ଟମେଣ୍ଟ ମାଛି ଭଳିଆ ସବୁ ଲୋକ ଅଛନ୍ତି, ପଚାରିବା ପାଇଁ ଜାଗା ନାହିଁ, କ'ଣ କରିବା? ସେ ଜଣେ ସାଙ୍ଗ ଆଉ ଜଣେ ପଚାରିଲେ, ସେ କହିଲେ କିଛି ବ୍ୟସ୍ତ ହେବ ନା, ତୁ କେଉଁଠି ଶୋଇବୁ କହ? ସେ କହିଲେ ପାଗଳ ନାଙ୍ଗ, ସେ ବସିବା ପାଇଁ ଜାଗା ନାହିଁ, ଶୋଇବା କଥା କହ, ତୁ ସେ ସୁବିଧା ଚିନ୍ତା କରନି, ତୁ ଶୋଇବୁ କେଉଁଠି କହ, ଚିନ୍ତା କରୁଛ ସେଇ ଜାଗାଟା ଦେଇ। ଇଏ ଗଲା, ଏବେ ଯେଉଁ ରିଜର୍ଭେସନ୍ କାଉଣ୍ଟର ହେଇଛି ସେଟା ସେତେବେଳେ ମୁର୍ ମାର୍କେଟ ବୋଲିଥିଲା, ମୁର୍ ମାର୍କେଟ ଗୋଟେ ମାନେ ଠକାମି ମାର୍କେଟ ଥିଲା। ମୁଁ ଥରେ ସେ ଭିତରେ କହିଦେଇଛି, ଚଷମା ମୋତେ ପିନ୍ଧେଇ ଦେଲେ, କହିଲେ କେତେ କିଣିବ କୁହ, ମୁଁ ତ କିଣିବା ପାଇଁ ଆସିନି, ନା ପିନ୍ଧିଲ କାହିଁକି ସିଧା ଜଳ। ସେତେବେଳେ ଆଉ ଦୁଇ ଜଣ ପଳେଇ ଆସୁଛନ୍ତି, ସେମାନେ ରେଟ୍ କରିଦେଉଛନ୍ତି, 200 ଟଙ୍କା ଦେବୁ କି ସେଟା, ସେଇ ଚଷମା ଦେଖି ସେ 200 ମାଗିଲା, ମିନିମମ୍ 200ରୁ କମେଇ ପାରିବୁନି, ସେ ଅଲରେଡି 200 ମାଗିଲା, ମାନେ ମୋର ରେଟ୍ ମଧ୍ୟ ସେମାନେ ଫିକ୍ସ କରିଦେବେ। ସେଇଭଳିଆ ତାଙ୍କ ପରିଣତି ସେ ହେଲା, ସରକାର ତାଙ୍କୁ ଆମେ ଥିଲାବେଳେ 83ରେ ସରକାର ତାଙ୍କୁ ନୋଟିସ୍ ଦେଲା ଯେ ଏଇଟା ସରକାରୀ ଜାଗା, ରେଲୱେରେ ଜାଗା, ତମେ ଛାଡ଼। ସେ ଛାଡ଼ିଲେନି, ରାତିରେ ପୁରା ଜଳେଇ ଦେଉଛି ତାଙ୍କ ଜିନିଷ ସହିତ ଜଳିଗଲା।
ସେ ଯାହା ବି ହଉ ସେଠିକୁ ସେ ଗଲା, ସେଠିକି ଯାଇକି ଗୋଟେ ପ୍ଲାଷ୍ଟିକ ସାପଟେ ଧରିକି ଆସିଲା, ସ୍ପ୍ରିଙ୍ଗ ସାପଟେ ଧରିକି ଆସିକି କମ୍ପାର୍ଟମେଣ୍ଟ, ଜେନେରାଲ କମ୍ପାର୍ଟମେଣ୍ଟ ଭିତରେ ଛାଡ଼ିଦେଲା। ସାପ କହିବା ଦରକାର ନାହିଁ, ସା କହିଲେ ଆଜିକାଲି ଲୋକମାନେ ଏତେ ଡରୁଆ, ସାପ ବୋଲି କହିବା ଦରକାର ନାହିଁ, ସା କହିଲା ବେଳକୁ ସମସ୍ତେ ଓହ୍ଲେଇ କହିଲେ, ପୁରା ଖାଲି ହେଇଗଲା। ତାପରେ ଇଏ ତା କହିଲା କୋଉଠି କୋଉଠି କହିଲା କୋଉଠି ଗୋଟେ ଜାଗାରେ ତ ସବୁ ତ ଖାଲି ହେଇଗଲା। ଆରାମରେ ସେମାନେ ଯେହେତୁ ଦିନ ସାରା ବୁଲୁଥିଲେ ଚାରିଆଡ଼େ, ଆରାମରେ ଦୁଇ ଜଣ ଘୁଙ୍ଗୁଡ଼ି ମାରିକି ଶୋଇପଡ଼ିଲେ। ସକାଳୁ ଉଠିଲା ବେଳକୁ ଗାଡ଼ି ଯୋଉଠି ଥିଲା ସେଠି ରହିଲେ, ସୁପର ଝାଡ଼ୁ ମାରି ସୁପର ପଚାରିଲେ କଣ ରାତିରେ ଗାଡି ଯାଇନି କି ନା, ଗାଡି ପଳେଇଲା ଆଜ୍ଞା, ଏ କମ୍ପାର୍ଟମେଣ୍ଟଟା ରହିଗଲା କାହିଁକି ନା, ସାପ ବାହାରିଲା ବୋଲି କିଏ ଯିବା ପାଇଁ ରାଜି ହେଲେନି, ତେଣୁ ଆଉ ଗୋଟେ କମ୍ପାର୍ଟମେଣ୍ଟ ଲାଗିକି ପଳେଇଲା। ଭଗବାନ ଏମାନେ ଶୋଇବା ପାଇଁ ଚାହିଁଲେ ତ କହିଲେ ଭଲ ଭାବରେ ଶୋ, ଏପରିକି ଗାଡି ଯିବାର ସାଉଣ୍ଡ ବି କିନ୍ତୁ କନେକ୍ସନ କଟିବ, ଯୋଉଠୁ ଯିବା ପାଇଁ ଚାହୁଁଛୁ ଯାଇଥିବ। ଏଇଟା ଭଗବାନଙ୍କର ଲୀଳା, ଯୋଉଟାକି ମଣିଷ ବୁଝିପାରେନି। ମଣିଷ ବୁଝେ କ'ଣ, ମଣିଷ ଭାବ ଯଦି ମୋ ପ୍ରତି ଅନ୍ୟାୟ କରୁଛନ୍ତି, ଆକୁ ନେଇକି ଯଦି ଜେଲ୍ ମାରିଦେ ଭଗବାନଙ୍କର ନ୍ୟାୟ ହେଲା, ସେମିତି ଭଗବାନ କରିବେନି। ତମେ ଯଦି ଚୋରି କରୁଥିବ, ଚୋରି କରିବାରେ ପରଫେକ୍ଟ, ପୁରା ଚୋରିରୁ ଡକାଇତ ଡକାଇତ ଆଉ ଟିକେ ହାଇ ଲେଭେଲକୁ ଯିବାର ଅଛି, ଯାଇକି ଏକା ସାଙ୍ଗେ କରିବ। ଭଲ କାମ କଲେ କରି କରି ହାଲିଆ ହେଇ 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 ଲାଷ୍ଟରୁ ତମେ ପୂର୍ଣ୍ଣତା ପ୍ରାପ୍ତ କରିବ, ଏଇଟା ହେଉଛି ଭଗବାନଙ୍କ ଦ୍ୱାରା, ମଣିଷ ବୁଝିପାରେନି। ସେଥିପାଇଁ ମା ଲେଖିଲେ ଭଗବାନଙ୍କ ଭଳି ମଣିଷ ବାହ୍ୟ ଦୃଷ୍ଟିରୁ ନ୍ୟାୟ, ଭଗବାନ ମଣିଷ ଭଳି ବାହ୍ୟ ଦୃଷ୍ଟିରୁ ନ୍ୟାୟ ବିଚାର କରନ୍ତି ନାହିଁ। ଅସତ୍ ଉପାୟରେ ଅର୍ଥ ଉପାର୍ଜନ କଲେ ମଣିଷ ତାକୁ ଜେଲ୍କୁ ପଠାଇ ଦିଏ, କିନ୍ତୁ ଭଗବାନ ସେପରି କରନ୍ତି ନାହିଁ। ଅସତ୍ ଉପାୟରେ ଅର୍ଥ ଉପାର୍ଜନ କଲେ ସେ ସେଇ ଧନକୁ ଉପଭୋଗ କରିବା ସାମର୍ଥ୍ୟ ହରାଇ ବସେ, ସେ ଉପଭୋଗ କରିପାରିବ ସାମର୍ଥ୍ୟ ହରାଇ ବସେ। ମିଛ କହିଲେ ସତ କହିବାର ସାମର୍ଥ୍ୟ ହରାଇ ବସେ, ମିଛ କହିବାକୁ ଏମିତି ସୁଯୋଗ ଦେବେ, ମିଛ କହିଥିବା ସତ କହିବାର ସାମର୍ଥ୍ୟ ହରାଇ ବସିବ। ଆଚ୍ଛା ସତ କହିବାର ସାମର୍ଥ୍ୟ ଯଦି ହରାଇ ବସିବ ତାକୁ ଲୋକ ବିଶ୍ୱାସ କରିବେ, ସେଇଟା ହେଉଛି ତାର ପାଇଁ କଣ। ତେଣୁ ଭଗବାନଙ୍କର ଧାରାଟି ଯଦି ଆମେ ବୁଝିଗଲେ ତାହେଲେ ଦେଖିବା ଯେ ସବୁଠି ନ୍ୟାୟ ହିଁ ଚାଲିଛି, କାରଣ ଖରାପ ଲୋକ ବଢି ବଢି ଚାଲିଛନ୍ତି, ନ୍ୟାୟ ଚାଲିଛି ଖରାପ, ଭଲ ଲୋକ କଷ୍ଟ ପାଇ ପାଇ ଚାଲିଛି, ଅର୍ଥ ନ୍ୟାୟ ଚାଲିଛି ଚାଲିଛି ନା ନାହିଁ। ହଁ କିନ୍ତୁ ଆମେ ସେଟା ବୁଝିନୁ ବୋଲି ଆମେ ଭଗବାନଙ୍କୁ କହୁଛୁ ତୁ ନିଷ୍ଠୁର, ଗୁହାରି ଶୁଣ ଭଗବାନ, ବଜ୍ର ହେଲ ତୁ ନ ଶୁଣ, ତାଙ୍କୁ ବଜ୍ର କରିଦେଉଛୁ, ତାକୁ ତାକୁ ଶୁଣିଲ, ତା ଗୁହାରି ଶୁଣିଲ, ତା ଗୁହାରି ଶୁଣିଲ, କୁମ୍ଭୀର ସରି ହାତୀର କଥା ଶୁଣିଲ, ଦ୍ରୌପଦୀର କଥା ଶୁଣିଲ, ମୁଁ କ'ଣ ପାପ କଲି ମୋ କଥା କାହିଁ ଶୁଣିନ, ସେ ବି ଟିକେ ଭୁଲା ମନ ତ, ଓହୋ ମୁଁ ଭୁଲି ଯାଇଥିଲି ହାତୀକୁ ରକ୍ଷା କରିଥିଲି, ଆଚ୍ଛା ଠିକ୍ ଅଛି, ଦ୍ରୌପଦୀକୁ ରକ୍ଷା କରିଥିଲି, ଆଚ୍ଛା ଠିକ୍, ଓ ତୁ ବାସ ପଡ଼ିବ ସତୀକୁ ରକ୍ଷା କରିବ। ମାନେ ଭଗବାନଙ୍କୁ ଭୁଲା ମନ ବୋଲି ଆମେ ଭାବୁଛୁ, ଭଗବାନଙ୍କୁ ଆମେ ବଜ୍ର ବୋଲି ଭାବୁଛୁ, ଏସବୁ କିଛି ନାହିଁ। ତାଙ୍କର କାର୍ଯ୍ୟଧାରା ଆମେ ଜାଣିନୁ, ସେ କୋଉଭଳି ଭାବେ କାର୍ଯ୍ୟ କରନ୍ତି ସେ ବିଷୟରେ ଆମର ଟିକେ ବି ଧାରଣା ନାହିଁ, ସେଇଟା ମା କହୁଛି। ଯଦି ଜାଣିଦେବ ତାହେଲେ ଜାଣିବ ଯେ ଯୋଉ ଯୋଉମାନେ ସତ୍ୟ ରାସ୍ତାରେ ଯାଉଛନ୍ତି କଣ୍ଟକ ରାସ୍ତାରେ ଯାଉଛନ୍ତି, କିନ୍ତୁ ତାଙ୍କ ସହିତ ମା ଅଛନ୍ତି, ଭଗବାନ ଅଛନ୍ତି, ବିଜୟ ସୁନିଶ୍ଚିତ, କିନ୍ତୁ କଣ୍ଟକପୂର୍ଣ୍ଣ ରାସ୍ତା ଦେଇକି ଯାଉଛନ୍ତି। ଏଇଟା ଯିଏ ପ୍ରସ୍ତୁତ ବି ସେ ଯିବ, ଯିଏ ଜାଣିନି ପ୍ରସ୍ତୁତ ନାହିଁ ଯିବା କଥା ନୁହଁ, ବାଟରେ ହଇରାଣ। ମୁଁ ଯଦି କୋରାପୁଟକୁ ଯିବି ଜାଣିନଥିବି ଘାଟି ଅଛି, ଘାଟି ଆସିଲେ ଘାଟି ତଳେ ବସି କାନ୍ଦିବି, ଏଡ଼େ ବଡ଼ ଘାଟି ଆସିବ ବୋଲି ମୁଁ ଜାଣିନଥିଲି ବୋଲି କହି କାନ୍ଦିବି। ଆଗରୁ ଇନଫର୍ମେସନ୍ ନେଇଥିବି ଘାଟି ଆସିବ, ତଥାପି ପ୍ରସ୍ତୁତ ହେଇକି ଆସିବି, ଘାଟି ଆସିଲେ ଖୁସି ହେବି ପାଖ ଆସିଗଲା, କୋରାପୁଟ ପାଖ ଆସିଗଲା। ତେଣୁ ଭଗବାନଙ୍କର ଯେଉଁ କାର୍ଯ୍ୟଧାରାଟିକୁ ଆମେ ମିନିମମ୍ ଜାଣିବା ଦରକାର, ଯେ ଭଗବାନ କେଉଁଭଳି ଭାବେ କାର୍ଯ୍ୟ କରୁଛନ୍ତି, ମଣିଷ ଭଳିଆ କରୁନାହିଁ, ତାହେଲେ ଜାଣିବ ଯେ ସୃଷ୍ଟିରେ ଯାହା କିଛି ଚାଲିଛି ତା ପଛରେ ଭଗବାନଙ୍କର କୃପା ହିଁ ରହିଛି, ଆଉ କିଛି ନୁହଁ। ଯାହା ପ୍ରକାର କିଛି ପ୍ରଶ୍ନ ଆଉ ଗୋଟେ ହଉଛି କ୍ରିଟିସିଜମ୍, ସମାଲୋଚନା। ପ୍ରଥମ ହେଲା ବିଦ୍ରୋହ, ମାନେ ମାଡ଼ ଖାଇବା ପାଇଁ ପ୍ରସ୍ତୁତ, ଯେମିତି ଡାକ୍ତର ଖାଇବେ ହେଲା, ଭାଗ୍ୟ ବୋଲ ସେ ପହଁରା ଖସି ମାଡ଼ ଖାଇଛି, ନହେଲେ ବିରୋଧ, ଏ ବିଦ୍ରୋହ, ବିରୋଧ, ବିରୋଧ ଅର୍ଥ ତମକୁ ମାଡ଼ ମାରିବେନି କିନ୍ତୁ ତମ କାମ କରାଇଦେବେନି ବିଭିନ୍ନ, ସେଟା ହଉଛି ବିରୋଧ, ବିରୋଧୀ ଦଳ। ଅବଶ୍ୟ ଆଜିକାଲି ବିରୋଧ ମାଡ଼ ମାରି ଦେଉଛନ୍ତି, ସେ ହଁ ବିଦ୍ରୋହ ଦଳ ହେଇଯାଉଛନ୍ତି, ବିରୋଧ ଦଳ ହେଲା। ତୃତୀୟଟା ହେଲା ସମାଲୋଚନା, ସମାଲୋଚନା ତମ ସାମ୍ନାରେ କିଛି କହିବେନି, ପରେ ପରେ ଆମେ କ'ଣ ଗୋଟେ କରୁଛୁ କରୁଛୁ, ଧୀରେ ଧୀରେ କମିଯିବ। ଏ ତିନିଟାକୁ ଯଦି ତମ ସମ୍ମୁଖୀନ ହେଇଗଲ
ତାହେଲେ ଏକ୍ସେପ୍ସନ୍ ଗ୍ରହଣ କରି ଗ୍ରହଣ କଲା ବେଳକୁ ହୁଏତ ତମେ ଥିବ କିମ୍ବା ତମ ଫଟୋ ଥିବ, ମ୍ୟାକ୍ସିମମ୍ କ୍ଷେତ୍ରରେ ତମ ଫଟୋ ରହିବ, ତମେ ରହିବାରେ ଚାହିଁ ନାହିଁ। ମହାପୁରୁଷ ମାନଙ୍କୁ ଆମେ ଥିଲାବେଳେ ବୁଝୁଛୁ କି ଗଲା କରୁ, ଶ୍ରୀରାମ ଥିଲାବେଳେ ଶ୍ରୀରାମଙ୍କୁ ଭଗବାନ ବୋଲି କିଏ ଜାଣିଛି? ବହୁତ କମ। ଏବେ ଆମେ ରାମ ରାମ ବୋଲି କହୁଛୁ, ସେତେବେଳେ ଯଦି ଜାଣିଥାନ୍ତୁ ସେତୁ ବନ୍ଧୁ କାର୍ଯ୍ୟରେ ଯାଇନଥାନ୍ତୁ? କିଏ ଗଲୁନି ବୋଲି ମାଙ୍କଡ଼ ମାନେ ଗଲୁ, ମଣିଷ ମାନେ କିଏ ଗଲୁନି ବୋଲି ମାଙ୍କଡ଼ ମାନେ ଗଲୁ ନା ନାହିଁ? ଶ୍ରୀକୃଷ୍ଣଙ୍କୁ ଭଗବାନ ବୋଲି କିଏ ଜାଣିଛି? ସବୁ ପ୍ରକାର ଗାଳି ଯେତେ ଅଧିକ ଯଦି ରେକର୍ଡ ବ୍ରେକ୍ କିଏ ଗାଳି ଶୁଣନ୍ତି ସେ ହେଉଛନ୍ତି ଶ୍ରୀକୃଷ୍ଣ, ସବୁଠୁ ହାଇଏଷ୍ଟ ଗାଳି ଶୁଣନ୍ତି ବୁଝିଲେ। ଥିଲାବେଳେ କିଏ ଜାଣିବେନି, ଗଲା ପରେ ଝୁରି। ଏଇଟା ହେଉଛି ମଣିଷର ପ୍ରକୃତି। ଖାଲି ମାନ ନୁହଁ, ନିଜର ସମ୍ପର୍କୀୟ ଲୋକ, ମୁଁ ଜଣେ ଘରକୁ ଯାଇଥିଲି, ସେ ତାଙ୍କ ସ୍ୱାମୀଙ୍କର ଅଭ୍ୟାସ ହେଉଛି ଚାରିଟା ବେଳେ ଚା ପିଏ, ଇଏ ୟାଙ୍କର ଅଭ୍ୟାସ ହେଉଛି ଚାରିଟା ବେଳେ ଟିକେ ଶୋଇବେ, କିଏ ଇଏ ପାଟି କରି କହିବେ ମୋର ଟିକେ ଚା ଦରକାର, ବିରକ୍ତ ହେଇକି କରିବେ, ତମେ ଇଚ୍ଛା ହେଲେ ତମେ କର ବୋଲି କରିବେ, ବେଳେବେଳେ କରନ୍ତି, ବେଳେବେଳେ ବିରକ୍ତ ହେଇକି କରନ୍ତି, ସେ ଭିତରେ ବହୁତ ସମୟ ନିଜେ କରିକି ଚା ପିଅନ୍ତି କିଏ। ତାପରେ କିଛି ଦିନ ପରେ ସେ ସ୍ୱାମୀଙ୍କର ଦେହ ତ୍ୟାଗ ହେଇଗଲେ, ଠିକ ଚାରିଟା ବେଳେ ତାଙ୍କ ଫଟୋ ପାଖରେ ଚା ରଖିଲେ। ମୁଁ କହିଲି ଥିଲାବେଳେ ଦେଲ ନା, ଗଲା ପରେ ତମେ ଚାରିଟା ବେଳେ ଦେଲେ ଲାଭ, ଥିଲାବେଳେ ଗାଳି କଣ୍ଡଗୋଳ, ଗଲା ପରେ ମୋ ସ୍ୱାମୀ କେତେ ବଢିଆ ଲୋକ, ମୋ ସ୍ତ୍ରୀ ବଢିଆ ଲୋକ, ପୃଥିବୀରେ ଯଦି ଭଲ କିଏ ସ୍ତ୍ରୀ ଥିବ ମୋ ସ୍ତ୍ରୀ ଥିବ, ଗଲା ପରେ ଥିଲାବେଳେ ସବୁଦିନ ଗଣ୍ଡଗୋଳ, ଯଦି ଗଣ୍ଡଗୋଳ ହବନି ଖାଦ୍ୟ ରୁଚିବ ନା ନାହିଁ? ସେଥିପାଇଁ କବାଟ ଫବାଟ ସମସ୍ତଙ୍କ ଘର ବନ୍ଦ ନଥାଏ, ଖୋଲିଲା ବେଳକୁ ଦୁଇ ଜଣ ହସୁଥିବେ, କ'ଣ ହେଲା ନା କିଛି ନା କିଛି ଭିତରେ ଚାଲିଥିବ ରାମାୟଣ ମହାରାଜ ନା। ତେଣୁ ଏଇଭଳିଆ ଜିନିଷ ସବୁ ଆମର ଚାଲିଛି। ହଁ, ଭଲ କାର୍ଯ୍ୟ ଆଉ ଆଧ୍ୟାତ୍ମିକ କାର୍ଯ୍ୟର ଫରକ ହେଲା, ତମେ ଯେଉଁ ଭଲ କାର୍ଯ୍ୟ କରୁଛ ଅଜ୍ଞାନ ଚେତନାରେ କରୁଛ, ତମେ ଭାବୁଛ ଭଲ ବୋଲି କିନ୍ତୁ ଭଲରେ ପରିଣତ ହବ ନାହିଁ। କାହିଁକି ହବନି? ତୁମର ସାମଗ୍ରିକ ଦୃଷ୍ଟି ସେଟା ଆବଶ୍ୟକ କି ନାହିଁ ଜାଣିନି, ସାମଗ୍ରିକ ଦୃଷ୍ଟି ଯଦି ଆବଶ୍ୟକ ନାହିଁ ତମେ ଯଦି ସେଟା କଲ ସେଟା ବଡ଼ ନା ସେଟା ଲାଭ ହେଲା? ମନେକର ଜଣେ ଗରିବ ଲୋକ, ସେ କଷ୍ଟ ପାଉଛି, ମୁଁ ତାକୁ ସାହାଯ୍ୟ କଲି, ତାର ମଙ୍ଗଳ କଲି ନା କ୍ଷତି କଲି? କ'ଣ କଲି? ସାଧାରଣ ଦୃଷ୍ଟିରୁ ମଙ୍ଗଳ କଲି, କିନ୍ତୁ ଆଧ୍ୟାତ୍ମିକ ଦୃଷ୍ଟିରୁ କ୍ଷତି ହେଇପାରେ। ମୁଁ ଗୋଟେ ଉଦାହରଣ ଦେଉଛି, ଜଣେ ପିଲା ଅଷ୍ଟମ କ୍ଲାସ ପିଲା, ସେ ଘରୁ ସ୍କୁଲକୁ ବାହାରିବାକୁ ଯାଇଛି, ହଠାତ୍ କବାଟ ପାଖରେ ଗୋଟେ ଫରୁଆଟେ ଦେଖିଲେ। ସେ ସ୍କୁଲରେ ପାଠ ପଢ଼ିଛି ଯେ ଫରୁଆ ଭିତରୁ ପ୍ରଜାପତି ବାହାରିଛି, ତେଣୁ ସେ ଭାବିଲା ମୁଁ ତ ପଢ଼ିଛି କିନ୍ତୁ କେମିତି ବାହାରିବ ଜାଣିନି, ଆଜି ମୋର ସୁଯୋଗ, ଆଉ ସ୍କୁଲକୁ ଗଲାନି, ସେ ଫରୁଆ ପାଖରେ ବସି ପଡ଼ିଲେ କେମିତି ପ୍ରଜାପତି ତା ଭିତରୁ ବାହାରିବ। କିଛି ସମୟ ବସିଲା ପରେ ଦେଖିଲା ଫରୁଆଟା ଟିକେ ଫାଟିଲା, ଓ ସେ କହିଲା ଏମିତି ଆମ ବହିରେ ନାହିଁ, ଏମିତି ଫାଟିଲା, ଆଚ୍ଛା ଆଚ୍ଛା ଏମିତି ଫାଟିଲା, ବଢ଼ିଆ ଅଛି। ତାପରେ ଧୀରେ ଧୀରେ ଶୁଣ୍ଡ ଦୁଇଟା ବାହାରିଲା, କହିଲା ପ୍ରଥମେ ଶୁଣ୍ଡ ଦୁଇଟା ବାହାରୁଛି ଠିକ ଅଛି, ତାପରେ ମୁଣ୍ଡଟେ ବାହାରିଲି, ଆଚ୍ଛା ଏମିତି ବାହାରୁଛି, ତାପରେ ଦେଖିଲା ଡେଣାଟି ସେ ବାହାର କରିବାକୁ ଚେଷ୍ଟା କରୁଛି କିନ୍ତୁ ବାହାରୁନି। ସେ କହିଲା ତୋ ଭାଗ୍ୟ ଭଲ, ମୋ ପାଖରେ କିଛି ଚିନ୍ତା କରନ, ମୁଁ ତୋତେ ସାହାଯ୍ୟ କରୁଛି। କହି କ'ଣ କଲା, ସେ ଫରୁଆର ଯେଉଁ ବାହାରର ଯେଉଁ ସାନ ଛିଦ୍ରଟି ହେଇଥିଲା ତାକୁ ଟିକେ ବଡ଼ କରିଥିଲା, ପ୍ରଜାପତି ବାହାରି ଆସିଲା, କିନ୍ତୁ ଦେଖୁଛି ସେ ପ୍ରଜାପତି ଆଉ ଉଡ଼ି ପାରୁନାହିଁ, କାହିଁକି ନା ପ୍ରକୃତି ବ୍ୟବସ୍ଥା କରିଥିଲା ସେ ସାନ ଛିଦ୍ର ଭିତରେ ଦେଇ ସେ ଯେଉଁ ଚେଷ୍ଟା କରିବ, ଚେଷ୍ଟା ମାଧ୍ୟମରେ କ'ଣ ହବ, ତା ଡେଣାଟା ଶକ୍ତ ହବ, ତମେ ସାହାଯ୍ୟ କରିବା ଆଳରେ ତା ଡେଣାକୁ କ'ଣ କରିଦେଲ, ଭଙ୍ଗ କରିଦେଲ, ସେ ଜୀବନ ସେ ଆଉ ଉଡ଼ି ପାରିବ। ବାହାର ଦୃଷ୍ଟିରୁ ସାହାଯ୍ୟ କଲ, ପ୍ରକୃତ ଦୃଷ୍ଟିରୁ କ୍ଷତି କଲ। ତମେ କେମିତି ଜାଣିବ ପ୍ରକୃତରେ ସେଇ ବ୍ୟକ୍ତିକୁ ଆବଶ୍ୟକ ଅଛି ନା ନାହିଁ? ଆଧ୍ୟାତ୍ମିକ ସ୍ତରକୁ ନ ଗଲେ ଜଣେ ଜାଣିପାରିବନି କାହାକୁ ସାହାଯ୍ୟ କରିବା ଉଚିତ, କାହାକୁ ସାହାଯ୍ୟ କରିବା ଅନୁଚିତ। ସାହାଯ୍ୟ କରିବା ଅନୁଚିତ ଅର୍ଥ ତାର ପ୍ରସ୍ତୁତି ପାଇଁ ସେ କଷ୍ଟଟି ଆବଶ୍ୟକ, ସେତେବେଳେ ଯଦି ତମେ ସାହାଯ୍ୟ କରିଦେଲ ତାହେଲେ ତା ପାଇଁ କ୍ଷତି ହେଲା। ଜଣଙ୍କ ପାଇଁ ପ୍ରକୃତରେ ସାହାଯ୍ୟ ଆବଶ୍ୟକ, ସେତେବେଳେ ତମେ ବୁଝିପାରିଲନି ଦେଇପାରିଲନି ତା ପାଇଁ ବି କ୍ଷତି ହେଲା। ଦୁଇଟା ବି କହ, ସେଇଟାକୁ ମା କହୁଛନ୍ତି ପାୱାର ଅଫ୍ ଡିସ୍କ୍ରିମିନେସନ। ଯଥାର୍ଥ ଜିନିଷ ତମେ ଜାଣିକିରି କାମ କରିବାଟା ହେଉଛି ଆଧ୍ୟାତ୍ମିକ, କିଛି ନ ଜାଣିକି ଭାବପ୍ରବଣତାରେ କାମ କରିବାଟା ହେଉଛି ସାଧାରଣ ଭଲ କାମ ଯେଉଁମାନେ ସବୁ କରନ୍ତି, ତାଦ୍ୱାରା ଯଥାର୍ଥ ସମାଜର ଉପକାର ହେଇପାରେ।
ଅହଙ୍କାର ତ ଲାଷ୍ଟ ପର୍ଯ୍ୟନ୍ତ ରହିବ, ଉପାନ୍ତ ନ ହେବା ପର୍ଯ୍ୟନ୍ତ ରହିବ। ସେ କେଉଁ ରୂପରେ ଆସିବ, ପ୍ରଥମ ପ୍ରଥମେ ଧରା ହେବା ରୂପରେ ଆସିବ, ତାପରେ ସର୍ବ ରୂପରେ ଆସିବ। ସର୍ବ ରୂପରେ ଆସିବ, ତମେ କିଛି କହୁନଥିବ, ଅସୁଥିବ, କିନ୍ତୁ ଭିତରେ ବଡ଼ ଅହଙ୍କାର ବସିବ। ଏମାନେ ସବୁ କେବେ ହେବେ, କେବେ ନିଜକୁ କଣ୍ଟ୍ରୋଲ କରିବେ? ସକାଳ 8 ଉଠୁଛନ୍ତି, ମୁଁ ତ 4 ଉଠୁଛି ନା, ମୁଁ ଶୀଘ୍ର ଅଛି ମାନେ ହେବି। ଭିତରେ ଭିତରେ ସେ ପୁରା ଅହଙ୍କାରରେ ଫାଟି ପଡ଼ୁଥିବ, ବାହାରକୁ ବଡ଼ ମାନେ ଭଦ୍ର ଭଳି ବ୍ୟକ୍ତି ଭଳିଆ ଥିବ। ଯେତେ ତମେ ଅଗ୍ରଗତି କରୁଥିବ, ସେତେ ଅହଙ୍କାର ମଧ୍ୟ ସର୍ବ ରୂପ ନେଉଥିବ। ଅହଙ୍କାର ତ ଯିବନି ଶେଷ ପର୍ଯ୍ୟନ୍ତ, ରୂପାନ୍ତର ହେବା ପର୍ଯ୍ୟନ୍ତ, କିନ୍ତୁ ତାକୁ ତମେ ଆଧ୍ୟାତ୍ମିକ ଶକ୍ତି ଦ୍ୱାରା ନିୟନ୍ତ୍ରଣ କରି ଗୋଟେ ସାଇଡ଼ରେ ରଖିବ। କେମିତି ନା ବ୍ୟାକୁଳତା, ନହେଲେ କେମିତି ବ୍ୟାକୁଳ ଭାବରେ ଯଦି ଭଗବାନ ତମକୁ ଡାକିବ, ତାହେଲେ ଅହଙ୍କାରଟି ତମକୁ ହଇରାଣ କରିବ। ସେଇଟା ରାମକୃଷ୍ଣ ପରମହଂସ କହିଛନ୍ତି ଯେ ପାଚିଲା ହଁ ପାଚିଲା ହଁ କଞ୍ଚା ହଁ ପାଚିଲା ଆମ୍ବ ମିଠା ଲାଗେ ନା ନାହିଁ, କଞ୍ଚା ଆମ୍ବ ଖଟା ଲାଗେ। ସେମିତି କଞ୍ଚା ଆମଟା ଆମକୁ କଷ୍ଟ ଦେଉଛି, ପାଚିଲା ଆମଟା ଆମକୁ ହଇରାଣ କରିବନି, ଅନ୍ତତଃ ଭଲ କାର୍ଯ୍ୟରେ ନିୟୋଜିତ କରେଇ ଦେଉଛି। କିନ୍ତୁ ଯାଇନଥିବ, ରୂପାନ୍ତର ନ ହେବା ପର୍ଯ୍ୟନ୍ତ, ଏପରିକି ସାଧୁମାନଙ୍କର ଅହଙ୍କାର ହେଉଛି ଭଗବାନଙ୍କୁ ପାଇଲୁ ବୋଲି ଅହଙ୍କାର, ସବୁଠି ଅହଙ୍କାର ହେଉଛି। ରୂପାନ୍ତର ନ ହେବା ପର୍ଯ୍ୟନ୍ତ ଅହଙ୍କାରଟି ବିଭିନ୍ନ ରୂପରେ ବିଭିନ୍ନ ଜାଗାରେ ସ୍ୱପ୍ନ ରଖିଛି। ତାକୁ ତମେ ଯଦି ସଦୁପଯୋଗ କରିପାରିବ, ତାହେଲେ ଭଲ ହେବ।